ହ୍ୟାଲୋ ଗାଇସ୍, ମୁଇଁ ନରେନ୍ଦ୍ର ସାହୁ। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାବୁଲି ଡ୍ୟାନ୍ସ ଲଭରକୁ। ତ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଦୁଇଟି ପୌରାଣିକ କଥା ଅଛି। ସେଇ କଥା ମଧ୍ୟରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଯେଉଁ ଦୁଇଟି କଥା ଅଛି, ତାହା ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ପ୍ରଥମ କାହାଣୀଟି ଅଟେ ରାଜା ବଳି ଆଉ ଦେବୀ ଲକ୍ଷ୍ମୀଙ୍କର। ଏହି କାହାଣୀ ଅନୁସାରେ ରାକ୍ଷସରାଜ ବଳି 110ଟି ଯଜ୍ଞ ପୂରା କରିଦେଇଥିଲେ, ଯାହାଫଳରେ ଦେବତାଙ୍କ ମଧ୍ୟରେ ଡର ଉତ୍ପନ୍ନ ହୋଇଥିଲା ଯେ କାଳେ ରାଜା ବଳି ତାଙ୍କ ଶକ୍ତି ଦ୍ୱାରା ସ୍ୱର୍ଗଲୋକ ମଧ୍ୟରେ ନିଜର ଅଧିକାର କରିନେବେ। ଏଥିପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ରକ୍ଷା ପାଇଁ ପହଞ୍ଚିଲେ। ତାହାପରେ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କ ଠାରୁ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ବାମନ ଅବତାର ନେଇଥିଲେ। ଆଉ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କ ପାଖକୁ ଯାଇ ତିନି ପାଦ ଭୂମିର ଭିକ୍ଷା ମାଗିଥିଲେ ଆଉ ରାଜା ବଳି ମଧ୍ୟ ତାଙ୍କୁ ତିନି ପାଦ ଭୂମିର ଭିକ୍ଷା ଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁ ତାଙ୍କ ଗୋଟିଏ ପାଦ ସ୍ୱର୍ଗ ଆଉ ଗୋଟିଏ ପାଦ ପୃଥିବୀ ଉପରକୁ ନେଲେ। ଯେତେବେଳେ ତାଙ୍କ ତୃତୀୟ ପାଦ ଆଗକୁ ବଢ଼ିଲା, ରାଜା ବଳି ଚିନ୍ତିତ ହୋଇଗଲେ ଆଉ ବୁଝିପାରି ନଥିଲେ କ'ଣ କରିବେ। ଏହାପରେ ବଳି ନିଜ ମସ୍ତକକୁ ପ୍ରଭୁ ବିଷ୍ଣୁଙ୍କ ଚରଣରେ ରଖିଦେଲେ ଆଉ କହିଲେ, "ଆପଣ ତୃତୀୟ ପାଦ ମୋ ମସ୍ତକ ଉପରେ ରଖିଦିଅନ୍ତୁ।" ଏହା ଶୁଣି ଭଗବାନ ବିଷ୍ଣୁ ତାଙ୍କ ଉପରେ ଖୁସି ହୋଇଯାଇଥିଲେ। ଆଉ ଏମିତି ହିଁ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କ ଠାରୁ ସ୍ୱର୍ଗ ଓ ପୃଥିବୀ ଠାରୁ ବସବାସ କରିବାର ଅଧିକାର ଛଡ଼େଇ ନେଇଥିଲେ। ଏହାପରେ ବଳି ପାତାଳ କୂଳକୁ ଚାଲିଯାଇଥିଲେ। ସେତେବେଳେ ବଳି ନିଜ ଭକ୍ତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ଆଖି ଆଗରେ ରଖିବାର ପ୍ରତିଶ୍ରୁତି ମାଗିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଲା। ଏହା ଦେଖି ଦେବୀ ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଆଣିବା ପାଇଁ ଚାହୁଁଥିଲେ। ସେତେବେଳେ ନାରଦ ତାଙ୍କୁ ଏହି ସମସ୍ୟାର ସମାଧାନ ଦେଇଥିଲେ, ଯାହାପରେ ଦେବୀ ଲକ୍ଷ୍ମୀ ରାଜା ବଳିଙ୍କ ପାଖକୁ ଯାଇ ରାକ୍ଷୀ ବାନ୍ଧିଥିଲେ ଆଉ ତାଙ୍କୁ ନିଜର ଭାଇ ବନାଇଥିଲେ। ଆଉ ଉପହାରରେ ମାତା ଲକ୍ଷ୍ମୀ ନିଜ ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ସେହିଦିନ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। କୁହାଯାଏ, ସେବେଠୁ ହିଁ ରାକ୍ଷୀ ପୂର୍ଣ୍ଣିମା ମନାଯାଏ। ଆଉ ଗୋଟେ କଥା ମହାଭାରତ ସହିତ ଜଡ଼ିତ, ଯାହା ଦ୍ରୌପଦୀ ଓ ଭଗବାନ ବିଷ୍ଣୁଙ୍କର। ଯେତେବେଳେ ଶିଶୁପାଳ ନାମକ ଗୋଟିଏ କ୍ରୁଢ଼ ରାଜା ଥିଲା, ଥରେ ଭରା ସଭାରେ ଶିଶୁପାଳ ଭଗବାନ ବିଷ୍ଣୁଙ୍କୁ ନିନ୍ଦା ଓ ପରିହାସ କଲେ। ସେତେବେଳେ ଭଗବାନ ବିଷ୍ଣୁ ଶିଶୁପାଳଙ୍କ ବଧ ନିଜ ଚକ୍ରରେ କରିଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଶିଶୁପାଳଙ୍କ ବଧ କରି ପୁଣି ତାଙ୍କ ପାଖକୁ ଫେରିଲା, ସେତେବେଳେ ତାଙ୍କ ଆଙ୍ଗୁଳିଟି କଟିଗଲା ଆଉ ରକ୍ତ ବହିବାକୁ ଲାଗିଲା। ସଭାରେ ବସିଥିବା ସମସ୍ତେ ତାଙ୍କ ଆଙ୍ଗୁଳିରେ କିଛି ବାନ୍ଧିବା ପାଇଁ ଏପଟ ସେପଟ ଖୋଜିବାକୁ ଲାଗିଲେ। ଠିକ୍ ସେହି ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ଦ୍ରୌପଦୀ କିଛି ନ ଭାବି ନିଜ ଶାଢ଼ୀ କାନିକୁ ଚିରି ତାଙ୍କ କ୍ଷତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ କହିଲେ, "ଭଉଣୀ, ତୁମକୁ ଧନ୍ୟବାଦ। ତୁମେ ମୋର କଷ୍ଟରେ ମୋର ସାଥୀ ହେଲ। ମୁଁ ମଧ୍ୟ ତୁମ କଷ୍ଟରେ ତୁମକୁ ରକ୍ଷା କରିବି।" ଏହା କହି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣାରୁ ରକ୍ଷାବନ୍ଧନର ସୃଷ୍ଟି ହୋଇଥିଲା। ଯେତେବେଳେ କୌରବ ସଭା ମଝିରେ ଦ୍ରୌପଦୀଙ୍କ ଶାଢ଼ୀ ଖୋଲି ତାଙ୍କୁ ଅପମାନ କରିବାକୁ ଚେଷ୍ଟା କରୁଥିଲେ, ଭଗବାନ ବିଷ୍ଣୁ ଦ୍ରୌପଦୀଙ୍କୁ ରକ୍ଷା କରି ନିଜର ପ୍ରତିଶ୍ରୁତି ରକ୍ଷା କରିଥିଲେ। ସେବେଠାରୁ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଓ ତା ବଦଳରେ ଭାଇମାନେ ତାଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଆଜିର ଏହି କାହାଣୀ? ଏମିତି ହିଁ ଅଧିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ବାବୁଲି ଡ୍ୟାନ୍ସ ଲଭରକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।